ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ଓ ଭଉଣୀଙ୍କ ସହ ମା ଗୁଣ୍ଡିଚାଙ୍କ ମନ୍ଦିରକୁ କ'ଣ ପାଇଁ ଯାଆନ୍ତି? ପୁରୁଣା ସମୟରେ ଇନ୍ଦ୍ରୟୁମ୍ନ ନାମର ଜଣେ ଧର୍ମପରାୟଣ ରାଜା ଥିଲେ। ସେ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କ ରାଣୀଙ୍କ ନାମ ଥିଲା ଗୁଣ୍ଡିଚା ରାଣୀ। ଗୁଣ୍ଡିଚା ମା ପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ। ସେ ଭଗବାନଙ୍କୁ ନିଜ ଘରକୁ ଆଣି ସେବା କରିବାକୁ ବହୁତ ଇଚ୍ଛା କରୁଥିଲେ। ରାଣୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, "ପ୍ରଭୁ, ବର୍ଷକୁ ଥରେ ମୋ ଘରକୁ ଆସି ରୁହନ୍ତୁ।" ଭଗବାନ ତାଙ୍କ ଭକ୍ତିରେ ଖୁସି ହୋଇ ସହମତି ଦେଲେ। ସେଥିପାଇଁ ପ୍ରତିବର୍ଷ ରଥଯାତ୍ରା ସମୟରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଓ ଜଗନ୍ନାଥ ମହାପ୍ରଭୁ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ସେଠାରେ ସେମାନେ ପ୍ରାୟ 7 ଦିନ ରୁହନ୍ତି। ଏହି ସମୟରେ ଲୋକମାନେ ଭାବନ୍ତି ଯେ ପ୍ରଭୁ ଜଗନ୍ନାଥ ନିଜ ମାଉସୀ ଘରକୁ ବା ଭକ୍ତ ମାଙ୍କ ଘରକୁ ଯାଇଛନ୍ତି। ଏଇଭଳି ଓଡ଼ିଆରେ କାହାଣୀ ଦେଖିବା ପାଇଁ ଆମକୁ ଫଲୋ କରନ୍ତୁ।